ସନ୍ଧ୍ୟା ନା ହଁ ଇଏ ତ ପୁରା ଚମଡା ଭଳିଆ ପୁରା ଭଲ ଭାବରେ ଛାଡ଼ି ଯାଉଛି। ଏଇଟା ଗରମ ପାଣି ପଇଲା ବୋଲି ପୁରା ଭଲ ଭାବେ ଦେଖିକି ଛାଡ଼ୁଛି। ଆଜି ପୁଟି ଫ୍ରାଏଟା ଆଜି ପୁରା ନଙ୍ଘା ହବ ଆଉ। ଛୁଆ ମାନେ ଏଗୁଡ଼ା ଖାଇନଥିବେ ନା କ'ଣ? ଆଜି ଖାଇବେ ଆର ମଜା ଜାଣିବେ ଆଉ କ'ଣ। ଛୁଆ ମାନେ ପୁରା ନୂଆ ମଜା ପାଇବେ। ହଁ ମଟନ ବୁଟା ଗୋଟେ କ'ଣ ହେଇଛି? ମୁଁ ଆପଣମାନଙ୍କର ବୁଦ୍ଧିଆ ନା ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କଟା ବଟା କୁଟାର ସେଇ ପୁଟି ଫ୍ରାଏ। ମୁଁ ନାଇଁ ପୁଟା ପୁରା ପରିଷ୍କାର କରି ଧୋଇଦିଅ। ପୁରା ସଫା ହେଇଯାଉଛି ଆଉ ପୁରା ପରିଷ୍କାର କରି ନ ଧୋଇଲେ ଛୁଆ ପୁଣି ଖାଇବେ କିନ୍ତୁ। ବୁଧିଆ ନା ଆମେ ଛେଳି ଫୁଟିକି ତ ଭଲ ଭାବରେ ଧୋଇଦେଇଛେ, ଏବେ ଚାଲ ଗରମ ପାଣିରେ ପକେଇଦବା। ଚାଲ ଚାଲ ଆଉ ଡେରି କରନି, ଜଲ୍ଦି ଜଲ୍ଦି। ଆଜି ଛେଳି ପୁଟିଟା ପୁରା ନଙ୍ଘା ହବ। ଘୋଡ଼େଇ ଦିଅ ଘୋଡ଼େ ମୁନା, ଜାଳ ଟିକେ ଦେଇଦିଅ। ହଁ ହଁ ଦଉ ଦଉଛି। ସିଝିଗଲା ସବୁ ଜାଣିଲ? ଭଲସେ ଛଡ଼ା, କାରଣ ଛୁଆ ଖାଇବେ। ଏ ଗରମ ପାଣିରେ ପକେଇଦେଲେ ଆଉ ଉପର ପରସ୍ତଟା ପୁରା ଆରାମସେ ଛାଡ଼ି ଯାଉଛି। ଏଇଟା ଭଲ ଲାଗିନି ଛଡ଼ା, ଛୁରୀରେ ରାମ୍ପିଦେଲେ ସେ ଜଲ୍ଦି ପୁଟି କରିବା ତ ଇଏ ଗୋଟେ ସହଜ ଉପାୟ ନା। ଇଏ ବୁଧିଆ ନା ଇଏ ପୁଟି ପ୍ରାୟ ଗୋଟେ ନୂଆ ଆଇଟମ୍। ତମ ମୁଣ୍ଡରେ ପୁଣି କେମିତି ବସିଲା? ଆମର ବଡ଼ ଭାଇ ମାନେ କହିଲେ ପୁଟି ତରକାରୀ ଟିକେ କରନା। ମୁଁ କହିଲି ହଁ କରିବା, ଆଉ କ'ଣ କରିବା, ଛୁଆଙ୍କୁ ଖାଇବାକୁ ଦେବା। ପୁଟି ତରକାରୀ ଜମା ଖାଇନି ଆଜି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା। ମୁଁ ତ ଖାଇଦେଲି ନା, ଆମ ଗାଁରେ ଜଟିଆ ଯା ସେ ଜଟିଆ ଯା ଯେତେବେଳେ ପୁଟି ତରକାରୀ କରନ୍ତି। ଇଏ ତ ପୁରା ଚମଡା ଭଳିଆ ପୁରା ଭଲ ଭାବରେ ଛାଡ଼ି ଯାଉଛି। ଏଇଟା ଗରମ ପାଣି ପଇଲା ବୋଲି ପୁରା ଭଲ ଭାବେ ଦେଖିକି ଛାଡ଼ୁଛି। ଆଜି ପୁଟି ଫ୍ରାଏଟା ଆଜି ପୁରା ନଙ୍ଘା ହବ ଆଉ। ତେଜପତ୍ର ତେଲ ଗରମ ହେଇଗଲାଣି, ପିଆଜ ପକେଇଦବା। ବଟା ହେଇଥିବା ଅଦା ରସୁଣ ଛେଳି ଫୁଟି ଫ୍ରାଏ ପାଇଁ ଆମେ କିଛି ଗୁଣ୍ଡ ମସଲା ନେଇଛୁ। ଡାଲଚିନି, ହଳଦୀ, ମିଟ୍ ମସଲା, ଗରମ ମସଲା, ଧନିଆ ପାଉଡର, ଲୁଣ, ଲଙ୍କା, କସ୍ତୁରୀ ମେଥି। କିଛି କାଟିକି ରଖିଥିବା ବିଲାତି ପକେଇଦେବା।
ନା ମସଲା ପୁରା ବଢିଆ ବାସ୍ନା ହେଲାଇ ଏଥରକ ଛେଳି ପୁଟିଟା ପକେଇ ଦବା ପକେଇ ଦେ ପକେଇ ଦେ ମୁନାଇ ହଁ ଘାଣ୍ଟି ପକାଅ ମସଲା ପୁରା ରେଡି ପକା ପକା କଷି ଦିଅ ଭଲ ହେଇ ନାଚ କରିବୁନି ଲାଗି ମୁଁ କ'ଣ ପାଇଁ ତୁମର।